ହାଇ, ହ୍ୟାଲୋ, ନମସ୍ତେ। କିପରି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣ ଭଲ ଥିବେ। ଆଜି ମୁଁ ଦେଖି ସାରିଛି ରିସେଣ୍ଟଲି ଜି5ରେ ରିଲିଜ୍ ହୋଇଥିବା ସବୁଠୁ ବିବାଦୀୟ ମୁଭି ସଟଲୁଜ୍। ଆଜି ଆପଣମାନେ ଏହି ଭିଡ଼ିଓରେ ସେହି ଫିଲ୍ମର ରିଭ୍ୟୁ ଜାଣିପାରିବେ, ଯାହାକି ରିଲିଜ୍ର 2 ଦିନରେ ହିଁ ପୁରା ଇଣ୍ଟରନେଟ୍ରେ ନିଆଁ ଲଗାଇ ଦେଇଛି। ଡାଇରେକ୍ଟର ହନି ଦୋହନ ଓ ଦଲଜିତ ଦୋସାଞ୍ଜଙ୍କ ମାଷ୍ଟରପିସ୍ ଫିଲ୍ମ ସଟଲୁଜ୍, ଯାହାକି ନିଜ ରିଲିଜ୍ ଡେଟ୍ର ଫାଇନାଲ୍ ହେବା ପରେ ମଧ୍ୟ ମୁଭି ହଲ୍ରେ ରିଲିଜ୍ ନ ହୋଇ ଡାଇରେକ୍ଟ ଓଟିଟିରେ ରିଲିଜ୍ ହୋଇଛି। ସଟଲୁଜ୍ କୌଣସି ବଲିଉଡର ମସଲା ମୁଭି ନୁହେଁ। ଏହା ହେଉଛି 90sର ପଞ୍ଜାବର ଏକ ସତ୍ୟ ଘଟଣା ଉପରେ ଆଧାରିତ, ଯାହାକୁ ଦେଖିଲେ ଆପଣମାନଙ୍କ ଲୋମ ଟାଙ୍କୁରି ଉଠିବ। ଜସବନ୍ତ ସିଂ ଖାଲାରଙ୍କ ରିଅଲ ଲାଇଫ୍ ଉପରେ ବେସ୍ଡ ହେଉଛି ଏହି ଫିଲ୍ମ। ଜଣେ ସାଧାରଣ ବ୍ୟାଙ୍କ କର୍ମଚାରୀ କିପରି ହଜାର ହଜାର ନିଖୋଜ ହୋଇଯାଇଥିବା ଲୋକମାନଙ୍କୁ ଖୋଜିବା ପାଇଁ ଟ୍ରାଏ କରୁଛି ଏବଂ ଦୁର୍ନୀତିଗ୍ରସ୍ତ ପୋଲିସ ବିରୁଦ୍ଧରେ କିପରି ଏକୁଟିଆ ଲଢ଼େଇ କରୁଛି, ଆପଣମାନେ ଏହି ମୁଭିରେ ଦେଖିବାକୁ ପାଇବେ। ଆକ୍ଟିଂ ପରଫର୍ମାନ୍ସ କଥା କହିବା ପାଇଁ ଗଲେ ଦଲଜିତ ଦୋସାଞ୍ଜ ନିଜ ପାୱାରଫୁଲ୍ ଆକ୍ଟିଂରେ ପୁରା ଫାଡ଼ି ଦେଇଛନ୍ତି। ମୁଁ ଲେଖିକି ଦେଉଛି, ଏହି ମୁଭିରେ ସେ ଯେଉଁ ଆକ୍ଟିଂ କରୁଛନ୍ତି, ତାଙ୍କର କ୍ୟାରିୟର ବେଷ୍ଟ ଆକ୍ଟିଂ କରୁଛନ୍ତି। ସେହିପରି ଏହି ମୁଭିର ଭିଲେନ୍ କଥା କହିବା ପାଇଁ ଗଲେ ସୁଖବିନ୍ଦର ଭିକି ମଧ୍ୟ ଭଲ ଆକ୍ଟିଂ କରୁଛନ୍ତି। ଅର୍ଜୁନ ରାମପାଲଙ୍କ ଥାନା ମଧ୍ୟ ଯେଉଁ ଇଣ୍ଟରୋଗେସନ୍ ସିନ୍ ରହିଛି, ତାହା ମଧ୍ୟ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ସତ କହିବା ପାଇଁ ଗଲେ ସଟଲୁଜ୍ ଗୋଟେ ଫିଲ୍ମ, ଏହା ଗୋଟେ ଏକ୍ସପିରିଏନ୍ସ। ଏକ ସତ୍ୟ ଘଟଣାକୁ ନିର୍ଭୀକ ଭାବରେ ଦେଖାଇଥିବାରୁ ମେକର୍ସମାନଙ୍କ ସାହସକୁ ମାନିବା ପାଇଁ ପଡ଼ିବ। କିନ୍ତୁ ଏ ମୁଭି ଜି5ରେ ରିଲିଜ୍ ହେବାର 2 ଦିନ ପରେ ହିଁ ଓଟିଟି ପ୍ଲାଟଫର୍ମରୁ ହଟାଇ ଦେଇଛନ୍ତି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ। କିନ୍ତୁ ଆପଣମାନେ ଏହି ମୁଭିକୁ ଦେଖିବା ପାଇଁ ଚାହୁଁଛନ୍ତି ତ ଆପଣମାନେ ଇଣ୍ଟରନେଟ୍ର ଶକ୍ତିକୁ ବ୍ୟବହାର କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି କୌଣସି ନା ଗୋଟେ ୱେବସାଇଟ୍ରେ ଆପଣମାନଙ୍କୁ ମିଳିଯିବ ଏ ମୁଭିଟି। ଯଦି ଆପଣମାନେ ଏହି ସଟଲୁଜ୍ ମୁଭିକୁ ଦେଖି ସାରିଲେଣି ତ ଆପଣମାନଙ୍କୁ ଏହି ମୁଭିଟି କିପରି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି ତ ଏବେ ହିଁ ଯାଇ ଦେଖନ୍ତୁ। କୌଣସି ନା କୌଣସି ୱେବସାଇଟ୍ ତ ମିଳିଯିବ ନିଶ୍ଚୟ। ଏହା ସହିତ ମୁଁ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖେ ଥିବା ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯେପରି ଆଗକୁ ଯେଉଁ ସବୁ ରିଭ୍ୟୁ ଭିଡ଼ିଓ ଆସିବ, ଆପଣମାନେ ଯେପରି ମିସ୍ ନ କରନ୍ତି। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ନ୍ୟୁ ଭିଡ଼ିଓରେ, ଆଉ ଏକ ନ୍ୟୁ ରିଭ୍ୟୁ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।